ତାମିଲନାଡୁ ହିଂସା ଘଟଣାକୁ ନେଇ ପ୍ରବାସୀ ଓଡ଼ିଆ ଭୟଭୀତ ଅବସ୍ଥାରେ ରହିଥିବା ଏବଂ ଓଡ଼ିଶାକୁ ଫେରିବା ନିମନ୍ତେ ଓଡ଼ିଶାର ଜନପ୍ରତିନିଧିଙ୍କ ସହ ଯୋଗାଯୋଗ କରିଥିବା ସୂଚନା ହସ୍ତଗତ ହୋଇଛି। ସୂଚନା ଅନୁସାରେ ନାରାୟଣପାଟଣା ବ୍ଲକର ବାଲିପେଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡିଗୁଡ଼ା ଗ୍ରାମର ପ୍ରାୟ 15-20 ଜଣ ଶ୍ରମିକ ତାମିଲନାଡୁର ଇଣ୍ଡରଗୁଡ଼ା ଗୁଡ଼ କମ୍ପାନୀରେ କାର୍ଯ୍ୟରତ ରହିଥିବା ବେଳେ ଶ୍ରମିକମାନେ ଓଡ଼ିଶାକୁ ଫେରିବା ନିମନ୍ତେ ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗୋଲାଦି ତ୍ରିନାଥ, ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ପ୍ରମୁଖଙ୍କୁ ଅନୁରୋଧ କରିଛନ୍ତି। ସେମାନଙ୍କ କହିବା ମୁତାବକ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯିବାର ବ୍ୟବସ୍ଥା କରାଯାଉ। ଫଳରେ ବନ୍ଧୁଗାଁ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ଟ୍ୱିଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ, କୋରାପୁଟ ସାଂସଦ ପ୍ରମୁଖଙ୍କୁ ଏ ସମ୍ବନ୍ଧରେ ଅବଗତ କରାଯାଇଥିବା ବେଳେ ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି ଦାଦନ ଖଟିବାକୁ ଯାଇଥିବା ଉକ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରି ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ଅନୁରୋଧ କରିଛନ୍ତି। ତାମିଲନାଡୁ ମାନେ ମାରପିଟ ଚାଲିଛି, ଏମିତିରେ ବି ବାହାରୁ ଆସୁଛନ୍ତି କାମ ଦାମ କରିବା ପାଇଁ ବୋଲିକରି ପ୍ରାୟ ଏମିତି ଚାଲିଛି। ଆଉ ସବୁ ବିହାର ପିଲାମାନଙ୍କୁ ବି ଗୋଟେ 50ଟା ଏମିତି ପିଲାମାନଙ୍କୁ ମାରି ଦେଇଛନ୍ତି। ଆମର କନ୍ଧମାଳ ପିଲାମାନଙ୍କୁ ଗୋଟେ 3ଟା ମାରି ଦେଇଛନ୍ତି। ଏମିତି ପରିସ୍ଥିତି ହେଇକରି ଆମେ ବାହାରବାକୁ ପାରୁନୁ, କମ୍ପାନୀରୁ କୁଆଡେ ହଲି ପାରୁନୁ। 20 ତାରିଖ ଦିନ ଟାର୍ଗେଟ ଦେଇଛନ୍ତି, 20 ତାରିଖ ସୁଦ୍ଧା ବାହାରି କରି ପଳେଇବା ପାଇଁ। ତ ଆମେ ବାହାରିବା ପାଇଁ ଚେଷ୍ଟା କଲେ ମିଶା ଏମିତିରେ ବି ମାନେ ଆଉ ଡେଟ୍ ଦେବା ବାଦେ ବି ହୁଏତ ସେଟା କାଲିକୁ ବାହାରବୁ ବୋଲି କହିଲେ ବି ବାହାରି ପାରିବୁନି ଦିଦି। କାହିଁକି ବୋଲି କହିଲେ ବସ୍ ଷ୍ଟାଣ୍ଡରେ ଜଗୁଛନ୍ତି, ଆଉ ରେଲୱେ ଷ୍ଟେସନରେ ବି ଜଗୁଛନ୍ତି। ସବୁ ତାମିଲ ଲୋକମାନେ ଝିକି ଫିଙ୍ଗି ଦଉଛନ୍ତି ପିଲାମାନଙ୍କୁ। ଏମିତି ହେଇକରି ଆସିବା ପାଇଁ ଅସୁବିଧା ହଉଛି ଦିଦି। ଆକ୍ଚୁଆଲି କଣ ପ୍ରୋବ୍ଲେମ ହଉଛି ସେଠି? ପ୍ରୋବ୍ଲେମ କିଛି ନାହିଁ, ମାନେ ମାରି ଦଉଛନ୍ତି। ହିନ୍ଦୀ କଥା ହେଲେ ତ ପ୍ରାୟ ମାରି ଦଉଛନ୍ତି, ଓଡିଆ କଥା ହେଲେ ପ୍ରାୟ ମାନେ ତାମିଲରେ କଥା ହବାର ଅଛି ଏଠି ସବୁ। ଓହୋ, ମାନେ ବାହାର ରାଜ୍ୟର ଲୋକ ଆମ ରାଜ୍ୟକୁ ଆସିବାକୁ ହବ ନାହିଁ ବୋଲି ନା କଣ? ହଁ, ଏଠି କାମ କରିବାକୁ ପଡିବ ନାହିଁ, ତୁମ ପଳେଇବାକୁ ପଡିବ। ଆଉ ତାମିଲନାଡୁରେ କଣ ଆସିଛ ବୋଲି କରି ମାନେ ଆମର ଷ୍ଟେଟରେ ଆମେ ମାନେ ମାଡିବା ପାଇଁ ଦେବୁ ନାହିଁ ବୋଲି କରି କହୁଛନ୍ତି। ସେମିତି ହେଲେ ଯିବା ପାଇଁ ତ ଦେବାର ଅଛି ନା, ନେଇକି ଅଟକେଇ ଦେଲେ ହବ କି? ସେଇଟା ତ ମାନେ ଯିବା ପାଇଁ ତ ତାଙ୍କେ ଯାଅ ବୋଲି କରି କହୁଛନ୍ତି, ମନା ନାହିଁ। ମାନେ ଲୁଚି କରି ବି ଆସିବା ପାଇଁ ଆମେ ଚେଷ୍ଟା କରୁଛୁ। ଟିକେ ରହବା ନା, ମାନେ ଲୁଚି କରି ଆସିବା ପାଇଁ ଚେଷ୍ଟା କଲେ ନିଶା ହୁଏତ ଆମେ ଆସିପାରିବୁନି ଦିଦି। କାହିଁକି ମାନେ ସେଠି ଅଟକଉଛନ୍ତି, ଅଟକେଇ ଦେଇକରି ମାରପିଟ କରୁଛନ୍ତି। କାହାର ତ ଗୋଡ ଏବେ ଏମିତିରେ ବି ନ୍ୟୁଜ ଦେଖିଥିବେ, କାହାର ମୁଣ୍ଡ ଫାଟି ଯାଇଛି, କାହାର ଗୋଡ ଭାଙ୍ଗି ଯାଇଛି, କାହାର ହାତ କାଟି ଯାଇଛି, ଏମିତି ପରିସ୍ଥିତି ସବୁ। ହେଲେ ତମେ ଯୋଉ କମ୍ପାନୀରେ କାମକୁ ଯାଇଥିଲ ସେଠି କଣ ସେ ମାଲିକ ରିସ୍କ ନଉନାହାନ୍ତି କି? ନାଇଁ, ମାଲିକ କଣ ରିସ୍କ ନେବେ? କାହିଁକି ନା ମାଲିକ କିଛି ରିସ୍କ ନେବାଟା ନାଇଁ। ସେ ତ କହୁଛନ୍ତି ମାନେ ପିଲାମାନେ କିଛି ଡର ଭୟ କିଛି ନ କରନ୍ତୁ ବୋଲି କରି ତାଙ୍କୁ କହୁଛନ୍ତି କିଛି ଡରବାକୁ ଦରକାର ନାହିଁ, ମୋର କମ୍ପାନୀରେ ତୁମେ ରହିଯାଅ, ଆଉ କୁଆଡେ ଯାଅ ନାହିଁ, ଆଉ ବାହାରକୁ ବାହାର ନାହିଁ, ଆଉ ବାହାରିଲେ ଅସୁବିଧା ବୋଲି କରି କହୁଛନ୍ତି। ହେଲେ ତ ଆମେ କହିଲୁ ଯେ 20 ତାରିଖ ସୁଦ୍ଧା ତ ଆମକୁ ଡେଟ୍ ଦେଇଛନ୍ତି, 20 ତାରିଖ ସୁଦ୍ଧା ଆମେ ପଳେଇବାକୁ ପଡିବ। ନାଇଁ ବୋଲି କହିଲେ 20 ତାରିଖରୁ ଯଦି ଯାଇନାହାନ୍ତି ବୋଲି କହିଲେ ଆଉ ସମସ୍ତଙ୍କୁ କାଟିଦେଇ ଫିଙ୍ଗିଦେବୁ ଗଲା ପରା କଥା କହୁଛନ୍ତି। ହେଲେ ଏମିତିରେ ବି ତ ଆଉ ଆମେ ଯଦି ରହିଯିବୁ ବୋଲି କହିଲେ 20 ତାରିଖ ସୁଦ୍ଧା ଯଦି ଆମେ ନ ଯିବୁ ବୋଲି କହିଲେ ଆମକୁ ଅସୁବିଧା। ଏମିତିରେ ବି ସେମାନେ ଏମିତି ଅସୁବିଧା କଥା ତ କହୁଛନ୍ତି ସତ, କିନ୍ତୁ ଆମେ ଯେତେବେଳକୁ ବାହାରିଲା ବେଳକୁ ରେଲୱେ ଷ୍ଟେସନ ମାରି ପକଉଛନ୍ତି। ଏମାନେ ଓଡିଆ ପିଲା, ଏମାନେ ଗୋଟେ ହିନ୍ଦୀ ପିଲା, ଏମାନେ ତାମିଲନାଡୁରୁ ନୁହନ୍ତି ବୋଲି ମାରପିଟ କରୁଛନ୍ତି। ଆଉ ଟିକେଟ ବି ଏମିତିରେ ନାହିଁ, ଟିକେଟ ବି ମିଳୁନାହିଁ, ଏମିତି ପରିସ୍ଥିତି ହେଇଯାଇଛି। ଓହୋ, ହଉ ଠିକ ଅଛି, ମୁଁ MP ସାରଙ୍କ ସହିତ କଥା ହେବି, କଣ ଗୋଟେ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବି। ହଁ ମ୍ୟାଡାମ, ତମର ଆପଣ ଯେମିତି ହେଲେ ବି ସାହାଯ୍ୟ ସହଯୋଗ କରିବାର ଅଛି। ଏମିତିରେ ବି ନବରଙ୍ଗପୁରରୁ ଆଉ ଆମର ମାନେ ଆଉ କୋରାପୁଟ ଡିଷ୍ଟ୍ରିକ୍ଟରୁ ପ୍ରାୟ 2ଟା ଡିଷ୍ଟ୍ରିକ୍ଟରୁ ଆମେ ରହିଯାଇଛୁ, ଅସୁବିଧା ପୁରା ପଡିଯାଇଛୁ। କେତେ ଜଣ ଅଛ ଟୋଟାଲି? ଏମିତିରେ ବି ମାନେ ଆମର ଓଡିଶାର କାହାକୁ 15ଟା ଅଛୁ 15 ଜଣ ଗୋଟେ କମ୍ପାନୀରେ। ଆଉ ପ୍ରାୟତଃ ତିରୁପୁର ଆମର ମାନେ ପ୍ରାୟ ତାମିଲନାଡୁରୁ ତ ପ୍ରାୟ ଅଛନ୍ତି। ଆମେ ଯୋଉଠି ରହୁଛୁ ସେ କମ୍ପାନୀରେ ଆମେ ଗୋଟେ 15 ଜଣ ଅଛୁ। ନାରାୟଣପାଟଣା ଲୋକ କେତେ ଜଣ ଅଛ? ନାରାୟଣପାଟଣାରେ 15 ଜଣ ଅଛୁ ବର୍ତ୍ତମାନ। ଓହୋ, ହଁ, ହେଲେ ନବରଙ୍ଗପୁରରୁ ଆହୁରି ଗୋଟେ ଏବେ ତମେ 40। ହଁ, ରେଲୱେ ଷ୍ଟେସନ କୁ ଯିବା ପାଇଁ ବି ତ ହଇରାଣ ପରା, କେମିତି? ହଁ, ହଇରାଣ ଦିଦି। ଆମେ ତ ବାହାରକୁ ବାହାରିବାକୁ ତ ଅସୁବିଧା ହଉଛି ଆଉ କଣ ଆଉ।
रेलवे स्टेशन को जीवाटा तो दूर कथा बस रे जो माने चोरी कर जाउछन्ते बस रे देखि कर पिला मन मारि पकाउछन्ते जेतके ओडिया पिला ता माने आउ हिंदी पिला मन आमे कोन कर एमती ହେଲେ ଏଟା କେବେରୁ ଏମିତି ହଉଛି? माने एंतरे भी 18 तारिख रो नेक्स्ट मास गला मास 18 तारिख रो सेटा आरंभ होई करे पर्यंत शेष होइला आज को 20 तारिख डेट दैछन्ती 20 तारिख सुधा पळे जीवा पाए कहउछन्ती होय तो जीवा पाए हेले हमको देले गोटे भलो होंता तो बाटरे गाटरे उडकी कर मारवाटा तो असुविधा होती दीदी हमें आसीबा पाए बहुत असुविधा माने असुविधा पड़ी जाइछो ହେଲେ ତମେ ରହୁଥିବା ଜାଗାରୁ ରେଲୱେ ଷ୍ଟେସନ କୁ କେତେ ବାଟ? हां बहुत किछि दूर होबो दीदी एमतिरे भी 50 किलोमीटर दूर रे हमें अछु ओहो टाउन आगा ना टाउन बाहरे? नाइ टाउन बाहर अछु रहिबाटा एबे वर्तमान मालिक पाखरे सेव रे अछु किंतु हमें जदि बाहर को बाहरबो हम पळेबो बोली करे बाहर को बाहर लो मीन्स बोली कहले मारपीट करछन्ते एमितरे भी पुलिस आगरे तो मारी कर सिंगी दउछन्ते आ पुलिस किछि सपोर्टिंग करनाते आ कोन हमें बाहर बा को डर लागबो नै हां पुलिस का जदि सपोर्ट करबो ना बोले एबे पुलिस हले सेफ रा नै कि छाड़ देबो बोले रेलवे स्टेशन रे ही थांते हां सेटा गोटे अछि आ एमितरे भी गोटे पिला को तो पूरा मारी देछन बेको काटे माने एमितरे भी हाना कोटा कर देले पुलिस देखि देखि पळै जाउछन सेना किछि करूना एटा होछि बड़ कथा आ एंतरे भी ट्रेन रे जो माने पिला माने जोडछन्ते सेठी मारपीट करी ट्रेन रो पूरा प्राय फेले पकोछन्ते हमें सब हिंदी रे कथा होतन्ते आगे हिंदी पिला आगे ओडिया पिला बोली करे प्राय ठेला फेला कर दोछन्ते एती परिस्थिति थी ले तमे एठी गला को रजिस्ट्रेशन कोन करे कि जाइथिलो भाई ना सरपंच पाखरे ना किछि रजिस्ट्रेशन किछि कराव ना एंतरे भी तो पिला सब प्राय बाहर काम कोटे पाए जाउछन्ते गाना पुली कोटे पाए जाउछन्ते प्राय कोन करबो आ रजिस्ट्रेशन कोन लेके कर जाय भक दीदी नाही हमें तो जाउछु मासे कि 2 मास कटिबो आ ए करे गोटे 2 पैसा धरि करी आसी बोली कर जाइथिलो आ किछि रजिस्ट्रेशन किछि करन ओ ठीक अछि ताले कोन गोटे हां दीदी ठीक अछि कोन गोटे करिया चेष्टा करबा हमें एबे देखिलु तो WhatsApp रे न्यूज़ रे हां दीदी आ देखन तो दीदी साइज सहयोग करन तो ओडिसा वासी केंदी की फेरी करे आसीबे आ ओडिसा को आ तमिलनाडु रो एटा होतो ले तमर नानपटना रो को गाम है ना नारायणपटना रो हमर गुतेगुडा जानथिबे माने गुतेगुडा ग्रामटा जानथिबे हां हां गुतेगुडा जानछि हां मंडीगुडा गुतेगुडा पाखरे मंडीगुडा मंडीगुडा रो पिला हम सब ओ सब जति 15 जण अछ सब मंडीगुडा रो के हां हां मंडीगुडा ओहो हो ठीक अछि हो दीदी थैंक यू दीदी हो ठीक अछि मो मझरे एमपी सर पाको जिबी कोन गोटे व्यवस्था करिया चेष्टा करूछु हम हां व्यस्त हो नै हो दीदी ठीक अछि आ नले केतोळे तम मालिक को भी टिके कथा करे बसिना हो ठीक अछि दीदी हो रोचे दर्जर रो किछ हेबनी सर्वप्रथम ओडिशा वासी को मोर नमस्कार आउ आमे आसीछु ओडिशा रो आमर जिला होचे कोरापुट आ ब्लॉक नारायणपटना पंचायत बालीपेटा आम गाँव होचे मुंडीगुड़ा आ मुंडीगुड़ा आम आसीछु 15 जन पाखापाखि ई रोड रे काम करबा निमंते ई रोड रो हबो आयामपाल सेठी आम गुड़ कमर काम करछु सेठी आज 2 मास हो गला पैसा पाइनु आज पैसा दे बोली कहिछि से पैसा पाई गले मध्य आमे केमित आसीबो सेटा असंभव काहे कि ना स्टेशन माटे और के लोक मन मारी पको छंती पुणे आ केतरा बिहार मन मारी पकै छंती पुणे तेणु करे आ एथि में अनुरोध करे कि जे हमर मान्यवर मुख्यमंत्री नवीन पटनायक को आ से जेंति हमको सहायता सहयोग करंतु ता सहित हमर नारायणपटना ब्लॉक रो चेयरमैन आज्ञा तीनाथ गलारे देखो आ से जेंति मध्य हमको नेबानी मते सहायता सहयोग करंतु एथि कहि मो रहिले।